ସୀମାନ୍ତ ଦୁର୍ଗମ ଅଞ୍ଚଳବାସୀଙ୍କ ଆଶା ଭରସା ଏବେ ଆଶାରେ ରହିଯାଇଛି। କେବଳ ସେମାନଙ୍କର ଆଶା ଭରସା ପଥୁରିଆ ରାସ୍ତା ଉପରେ ହିଁ ରହିଯାଇଛି, ଯାହାକି ବିଜେଡ଼ି ସରକାରଙ୍କର ଗାଁକୁ ରାସ୍ତା ମାଆକୁ ସମ୍ମାନର ନାରା କେବଳ ନାରାରେ ହିଁ ରହିଯାଇଛି। ଏଭଳି ଦୃଶ୍ୟ ପୁକାଲି ପଞ୍ଚାୟତ ଅନ୍ତର୍ଗତ ମାଳିଗୁଡ଼ା ଛକରୁ ପଣ୍ଡଇ ମଧ୍ୟରେ ରହୁଥିବା ପ୍ରତ୍ୟେକ ଗ୍ରାମବାସୀଙ୍କ ଦୁଃଖର ବ୍ୟଥା ଓ ଯନ୍ତ୍ରଣା। ଗମନାଗମନ ପାଇଁ କେବଳ ସେମାନଙ୍କର ଆଶା ଭରସା ପାଲଟିଛି ପଥୁରିଆ ରାସ୍ତା। ତେବେ ଚାଲନ୍ତୁ ଦେଖିବା ତାର ସମ୍ପୂର୍ଣ୍ଣ ଦୃଶ୍ୟ ଗ୍ରାଉଣ୍ଡ ଜିରୋ। ବିଜେଡ଼ି ସରକାର ଏତେ ଏତେ ଯୋଜନା ଯୋଜନା ଜିତୁଛି କିଛି କରୁନାହିଁ ବୋଲେ ଆଉ କ'ଣ ଫାଇଦା? କ'ଣ ସରକାର ଓଡ଼ିଶା ସରକାର ରହିକରି କ'ଣ ଫାଇଦା ଅଛି? କାରଣ ଗାଁର ସମସ୍ୟା ଯଦି ବୁଝିବ ନାହିଁ, ରାସ୍ତାଘାଟ ଠିକ୍ କରିବ ନାହିଁ ବୋଲେ ଆଉ କାହାକୁ ଜିତାଇକରି ଫାଇଦା କ'ଣ? ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ରାସ୍ତା ସାରା ଖାଲଖମା ଅଣଓସରିଆ ପଥୁରିଆ ଘାଟି ରାସ୍ତା, ପଥରଗୁଡ଼ିକ ଚାହିଁଛି ବିପଦକୁ। କେତେବେଳେ କ'ଣ ଅଘଟଣ ହେବ କହିବା ମୁସ୍କିଲ। ଇଏ ହେଉଛି 22 ବର୍ଷ ସ୍ଥିର ସରକାରର ବିକାଶ। ଏହା ହେଉଛି ପଟାଙ୍ଗୀ ବ୍ଲକ ସମ୍ବାଇ ପଞ୍ଚାୟତର ପଣ୍ଡେଇ ଗ୍ରାମର ମୁଖ୍ୟ ରାସ୍ତା। ଏହି ରାସ୍ତା ଦେଇ ପ୍ରାୟ 10ରୁ 12 କୋଟି ଗ୍ରାମବାସୀ ଯିବା ଆସିବା କରନ୍ତି। ଏ ରାସ୍ତାର ଅବସ୍ଥା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଆସୁଛନ୍ତି। ଆମର ମାଲିଗୁଡ଼ା ଆଗକୁ ଗଲାବେଳକୁ ସେଠି ଆଉ କଲବଟା ଟୋଟାଲି ଭାଙ୍ଗି ଯାଇଛି, ଅଳ୍ପ ଟିକେ ଅଛି ସେ ସାଇଡ଼୍ରେ ଲୋକ ଯାଉଛନ୍ତି, କାଳେ କେଉଁ ଗାଡ଼ିଟା ପଶିଗଲେ ଆଉ ଲୋକଙ୍କର ଆଉ ପାତା ବି ମିଳିବ ନାହିଁ, ସେଭଳିଆ ଘାତ ହୋଇ ରହିଯାଇଛି। ତା ସହିତ ପଣ୍ଡେଇ ପାଖରେ ଗଲାବେଳକୁ ସେ ରାସ୍ତାଟା ଟୋଟାଲି ଧବିକି ପୁରା ଦୁଇ ଫାଳ ରହିଯାଇଛି। ଦେଖନ୍ତୁ ଏବେ ତ ଆମର ବିଧାୟକ ସାର୍ଙ୍କୁ ବି କୁହାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଏ ରାସ୍ତା ପାଇଁ କିଛି ବି ପଦେ କହିନାହାନ୍ତି। ଆଜିଠୁ ଏ ଆମର ରାସ୍ତା ଯେଉଁ 10-15-20 ବର୍ଷ ହୋଇଗଲାଣି, ଆଜିକୁ ଏ ରାସ୍ତା କମ୍ପ୍ଲିଟ୍ ହୋଇନି। ଆଉ ଯେଉଁ ମୁଁ ଛୋଟରୁ ବଡ଼ ହେଇକି ଆସୁଛି, ସ୍କୁଲ ଯାଉଥିଲେ ଭଡ଼ ବି ହୋଇଗଲେ, ଆଉ ଏ ରାସ୍ତା ଯାଏଁ କମ୍ପ୍ଲିଟ୍ ହୋଇନି। ଏ ଗାଁକୁ ଏବେ ଯାଏଁ ସଂଯୋଗ ହୋଇପାରିନି ପକ୍କା ରାସ୍ତା। ଖରାଦିନେ ଯେମିତି ସେମିତି ଲୋକେ ଯାତାୟାତ କରନ୍ତି, କିନ୍ତୁ ବର୍ଷା ଦିନେ ଆସିଲେ ଏହି ରାସ୍ତାରେ ଯିବା କଷ୍ଟ ହୋଇଯାଏ। ଏହାକୁ ପକ୍କା ସଡ଼କ ନିର୍ମାଣ ପାଇଁ 8ରୁ 10 ବର୍ଷ ହେଲାଣି 3 ଗୋଟି କଣ୍ଟ୍ରାକ୍ଟର ପରିବର୍ତ୍ତନ ହେଲାଣି, କିନ୍ତୁ ରାସ୍ତାର ପରିବର୍ତ୍ତନ ନାହିଁ, ତେଣୁ ଗାଁରେ ପହଞ୍ଚି ପାରୁନି ଆମ୍ବୁଲାନ୍ସ। ଫଳରେ ଲୋକେ ଖଟିଆରେ ରୋଗୀଙ୍କୁ ବୋହି ମୁଖ୍ୟ ରାସ୍ତାକୁ ନେଇଥାନ୍ତି। ଏମିତିକି ରାସ୍ତା ସମସ୍ୟା ଯୋଗୁଁ ଲୋକେ ଶିକ୍ଷା, ସ୍ୱାସ୍ଥ୍ୟ ଓ ମୌଳିକ ସୁବିଧାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ଆଜ୍ଞା, ରାସ୍ତା ଅସୁବିଧା ଆଜ୍ଞା, ଆମକୁ ବୁଲିବା ପାଇଁ କାହି ପାଇଁ କାଲି ଗଳି ପାକନା ରାସ୍ତା କାହିଁକି ଆମେ ଚାଲିବା ପାଇଁ ଅସୁବିଧା କି କ'ଣ ଅସୁବିଧା? ସେ ଅସୁବିଧାରେ ଅଛୁ ଆମେ ଟିକେ ଆଗାମୀ ଦିନରେ କ'ଣ ବୋଲେ ଆମର ଗାଁର ଟିକେ ରାସ୍ତା ଭଲ ହେଲେ ଭଲ ହେବା କଥା ବୋଲି ଆମେ ଭାବୁଛୁ। ସମସ୍ୟା କହିବାକୁ ଗଲେ ନାହିଁ, ସମସ୍ୟା କହିକରି ଲେଖି ବି ଦେଉଛୁ ପଞ୍ଚାୟତରେ। ସେ ଲେଖିଲାଟା କେଉଁଠି ଡଷ୍ଟବିନ୍ରେ ପକାଇ ଦେଉଛନ୍ତି ନା କ'ଣ କରୁଛନ୍ତି? ସେ ରାସ୍ତାଘାଟ ବି ହେଉନାହିଁ, କିମ୍ବା ସମସ୍ୟା ବୋଲିବାଟା ବହୁତ ଅଛି, କିନ୍ତୁ ପଞ୍ଚାୟତରେ ଲେଖିଦେଲେ ହେଉ ନାହିଁ। କିମ୍ବା ଏମ୍ଏଲ୍ ପାଖରେ ଗୋଟେ 5 ଥର ଯାଇଥିଲୁ, ଏମ୍ଏଲ୍ କ'ଣ କହିଲେ? ସେ ଏମ୍ଏଲ୍ କ'ଣ କହୁଛି, ହବ ବାବୁ ହବ, କାହିଁ କେବେ ହବ? ରାସ୍ତା ଯଦି ହବ ନାହିଁ ବୋଲେ ଭୋଟ୍ ବର୍ଜନ କରିବୁ, ଟୋଟାଲି ଦେବୁ ନାହିଁ ଭୋଟ୍, କୁ ସରକାର ଆସିବ ଟୋଟାଲି ଭୋଟ୍ ଦେବୁ ନାହିଁ। ରାସ୍ତା ନାହିଁ ତ ଭୋଟ୍ ନାହିଁ, ଏଭଳି କହିଲେ ସମ୍ବାଇ ପଞ୍ଚାୟତବାସୀ। ନିର୍ବାଚନ ସମୟ ଆସିଲେ ସାଂସଦ ବିଧାୟକଙ୍କ ଲମ୍ବା ଲାଇନ, କିନ୍ତୁ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତି ରହିଯାଉଛି। ଯଦି ଆଗାମୀ ଦିନରେ ରାସ୍ତାର ସୁବ୍ୟବସ୍ଥା ନ ହୁଏ ତେବେ ଭୋଟ୍ ବର୍ଜନ କରିବେ ବୋଲି ପଞ୍ଚାୟତବାସୀ ପ୍ରତିକ୍ରିୟା ଦେଲେ। ପଟାଙ୍ଗୀରୁ କୁନାଖରା, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।